ପୁଚିଣ୍ଡା ଉପଖଣ୍ଡର ଏ ହେଉଛି ଖଜୁରିଆ ସଂରକ୍ଷିତ ଜଙ୍ଗଲ। ଘଞ୍ଚ ସବୁଜ ବନାନୀ ସାଙ୍ଗକୁ ସୁଉଚ୍ଚ ପାହାଡ଼ ସୃଷ୍ଟି କରିଛି ଶାନ୍ତ ସ୍ନିଗ୍ଧ ପରିବେଶ। ପାହାଡ଼ର ଶିଳାଖଣ୍ଡ ଦେଇ ଏଠାରେ ପ୍ରବାହିତ ହେଉଛି ଗୁଦଗୁଦା ଜଳପ୍ରପାତ। ପ୍ରପାତର ଜଳଧାରାକୁ ନିୟନ୍ତ୍ରିତ କରିବା ପାଇଁ ତିଆରି ହେଉଛି କୁଣ୍ଡ। ଗୋଟିଏ ପାର୍ଶ୍ୱରେ ଶୀତଳ ଜଳପ୍ରପାତ, ଅନ୍ୟପଟେ ନିଘଞ୍ଚ ଜଙ୍ଗଲ ପାଲଟିଛି ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ। ସମ୍ବଲପୁରରୁ ଏଠାକୁ ବୁଲିବାକୁ ଆସିଥିବା ଜଣେ ଛାତ୍ରୀ କହନ୍ତି, ଗୁଦଗୁଦାର ପରିବେଶ ଅତ୍ୟନ୍ତ ମନୋରମ। ସାର୍ ଓ ସାଙ୍ଗମାନଙ୍କ ସହ ଏଠାକୁ ଆସି ଭରପୁର ମଜା ନେଲୁ। ଅନ୍ୟ ଜଣେ ପର୍ଯ୍ୟଟକ ଜୟରାମ ସ୍ୱାଇଁ କହନ୍ତି, ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା କଲେ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଆସି ପ୍ରକୃତିକୁ ଅଧିକ ଉପଭୋଗ କରିପାରନ୍ତେ। ଆଉ ଏଇ ପରିବେଶଟା ବହୁତ ଭଲ ଲାଗିଲା, ଏଥିରେ ଏନ୍ଭାରମେଣ୍ଟ ବହୁତ ଭଲ ଲାଗିଲା, ଆଉ ୱାଟରଫଲ୍ଟା ବହୁତ ଭଲ ଥିଲା, ହେନୁ ଆମେ ବହୁତ ଏନ୍ଜୟ କଲୁ। ବୋଲେ ଆମକୁ ଗୋଟେ ନ୍ୟାଚୁରାଲ ପରିବେଶର ବହୁତ ସେ ତାମାନେ ବହୁତ ଖୁସି ମିଳିଲା ଦେଖିକରି। ଏଇଟା ଏ ଗୁଦଗୁଦା ବହୁତ ପ୍ରାକୃତିକ ପରିବେଶରେ ପରିବେଷିତ, ଆଉ ଏଇଠି ବହୁତ ସବୁଠୁ ଭଲ ଲାଗିଲା ଗୁଦଗୁଦାଟା, ଯେଉଁଟାକି ପାହାଡ଼ ଉପରୁ ସାତ ଆଠଟା କୁଣ୍ଡ ଦେଇକରି ପାଣି ତଳୁ ଝରୁଛି। ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ମୁଁ ବହୁତ ପ୍ରିପେୟାର ହେଇକରି ମୁଁ ଆସିବି, ଯେମିତି ଅଧିକ ସମୟ ବିତେଇ ପାରିବି। କିନ୍ତୁ ଏଇଟା ହେଉଛି କ'ଣ କି ଆଉ ଯଦି ଟିକେ ସୁବିଧା କରାନ୍ତା, ରାସ୍ତାଘାଟ ଆଉ ଟିକେ ସୁବିଧା କରାଇଥାନ୍ତେ, ରହିବା ପାଇଁ ବ୍ୟବସ୍ଥା କରାଇଥାନ୍ତା, ତ ଦୂରାନ୍ତ ପର୍ଯ୍ୟଟକମାନେ ଏଠି ରହିପାରନ୍ତେ। ଦୁଇପଟେ ଜଙ୍ଗଲ, ମଝିରେ ଅଙ୍କା ବଙ୍କା ପାଦଚଲା ରାସ୍ତା। ପର୍ଯ୍ୟଟକମାନେ ଦଳ ବାନ୍ଧି ଏଠାରେ ପାହାଡ଼ି ରାସ୍ତାରେ ବୁଲି ବୁଲି ବନ୍ୟ ଜୀବନକୁ ଉପଭୋଗ କରିଥାନ୍ତି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ କାଠର ରଙ୍ଗରେ ନିର୍ମିତ ହୋଇଛି ପ୍ରବେଶ ପଥ ଓ କୃତ୍ରିମ ପାହାଡ଼ି ଗୁମ୍ଫା। ତୋରଣ ନିକଟରେ ବନ୍ୟଜନ୍ତୁଙ୍କ ଚିତ୍ର ବଢ଼ାଇଛି ଏହାର ଶୋଭା। ନିର୍ମିତ ପିଣ୍ଡି ଉପରେ ଚାଲିଛି ଭୋଜି ପ୍ରସ୍ତୁତି। ପରିବାର ସହିତ ବୁଲି ଆସିଥିବା ପିଲାମାନେ ଦୋଳିରେ ଝୁଲୁଥିବା ବେଳେ ତରୁଣୀମାନେ ପ୍ରପାତ ନିକଟରେ ନେଉଛନ୍ତି ସେଲ୍ଫି। ଜଙ୍ଗଲ, ଝରଣା, ପାହାଡ଼ର ଶୋଭା ଦେଖିବା ପାଇଁ ତିଆରି ହୋଇଛି ମଞ୍ଚା। ପ୍ରକୃତି ଏଠାରେ ଗଦେଇ ଦେଇଛି ଅପରୂପ ସୁଶୋଭା। ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀର ସୁରକ୍ଷା ପାଇଁ ପୋଲିସର ସହଯୋଗ ନେଇଛି ବନ ସଂରକ୍ଷଣ ସମିତି। ସମିତିର ସଭାପତି ଦଧିଶଙ୍କର ପଟେଲ କହିଛନ୍ତି, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ପ୍ରଶାସନ ଏଠାରେ ଏକ ପ୍ରମୋଦ ଉଦ୍ୟାନ ଓ ପାନୀୟ ଜଳର ବ୍ୟବସ୍ଥା କରିବା ଆବଶ୍ୟକ। ପ୍ରପାତ ନିକଟକୁ ଯିବା ପାଇଁ ରାସ୍ତା ନିର୍ମାଣ କରାଗଲେ ଏହାର ଅଧିକ ମଜା ନେଇ ହୁଅନ୍ତା ବୋଲି କହିଛନ୍ତି ଜଣେ ପର୍ଯ୍ୟଟକ ଚିରଞ୍ଜୀବ ବିଶ୍ୱାସ। ତ ବହୁତ ଭଲ ଲାଗିଲା ଏ ପ୍ଲେସ୍ଟି, ତ ବହୁତ ଭଲ ଜିନିଷ ଅଛି, ଭୋଜି ଫୋଜି କରିବା ପାଇଁ ବହୁତ ଭଲ ଲାଗିଲା। ତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ବି ଆମେ ଗୋଟେ ଜିନିଷ କହିବାକୁ ଚାହିଁବୁ, ଭୋଜିର ତ ବହୁତ ଭଲ ଆରେଞ୍ଜମେଣ୍ଟ ଅଛି, ଆଉ ଗୋଟେ ଜିନିଷ ଆପଣ ଛାତରେ ଯେଉଁ କୁଣ୍ଡ ରହୁଛି, ଯଦି ପ୍ରଶାସନ ପକ୍ଷରୁ ତା ପାଇଁ କିଛି ଉପରକୁ ଯିବା ପାଇଁ ସୁବିଧା ସୁଯୋଗ କରାଯାଇପାରିବ, ବହୁତ ଭଲ ଲାଗିବ। ତ ଆମେ 100%ରୁ ଆମେ 95% ଆଗକୁ ରେଟିଂ ଦେବୁ। ଏଇଟା ଗୋଟେ ସୁନ୍ଦର ପର୍ଯ୍ୟଟନସ୍ଥଳୀ, ଆଉ ବହୁତ ପିକନିକ୍ ପାର୍ଟି ଆସୁଛନ୍, ଆଉ ଆମେ ଏଠି କୋଭିଡ଼୍ର କଟକଣା ରଖିକିରି ପୋଲିସ ପ୍ରଶାସନକେ ରଖିକିରି ସବୁ ଡିସିପ୍ଲିନ୍ ମେଣ୍ଟେନ୍ କରିକିରି ପିକନିକ୍ କରବାର୍ ଲାଗି ଲୋକକୁ କହୁଛୁ, ଆଉ କାହାରି ଅଶାନ୍ତି ନାହିଁ। କିନ୍ତୁ ଆମର କେତେ ଗୁଡ଼ିଏ ଅସୁବିଧା ରହିଯାଉଛି ସେ ଗୁଦୁଦା ଲାଗି, ଏଇଟା ବହୁତ ପ୍ରାଚୀନ କାଳରୁ ଆମର ଗୁଦୁଦା ବହି ଆସୁଛେ, ଆଉ ପ୍ରକୃତିର ତ ଗୋଟେ ଅତି ସୁନ୍ଦର ଗନ୍ତା ଘର କହିଲେନି ଚଳବା, କିନ୍ତୁ ଆମକୁ ଏଠି ଲୋକେ ଟାୱାର ଗୋଟେ ନାହିଁ, ବହୁତ ଅସୁବିଧା ପାଉଛନ୍, ଆଉ ନଳକୂଆ କେତେଟା ପାଣିର ଦରକାର, ପାର୍କ ଗୋଟେ ହେତା ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼ିଯାଏ, ଆହୁରି ଆକର୍ଷଣୀୟ ହୋଇପାରନ୍ତା। ପ୍ରଶାସନ ତରଫରୁ ଏସବୁ ଗୁଡ଼ାକ ଟିକେ ହେଲେ ଆଉ ଟିକେ ଭଲ ହୁଅନ୍ତା ବୋଲିକରି ଆମେ କହୁଛୁ। ଗୁଦଗୁଦା ଭଳି ବଣଭୋଜିସ୍ଥଳଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ହୋଇପାରିଲେ ପର୍ଯ୍ୟଟନ ଶିଳ୍ପରୁ ଅଧିକ ସମ୍ବଳ ଯୋଗାଡ଼ ହୋଇପାରନ୍ତା। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।